ସମ୍ଭାବନା ସତ୍ତ୍ୱେ ପର୍ଯ୍ୟଟନରେ ପଛୁଆ ଓଡ଼ିଶାକୁ ନେଇ ଚିନ୍ତା। ଉପମୁଖ୍ୟମନ୍ତ୍ରୀ କହିଲେ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ପହଞ୍ଚିବ ତୃତୀୟ ସ୍ଥାନରେ। ଓଡ଼ିଶାକୁ ତୃତୀୟ ସର୍ବବୃହତ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାର ପ୍ରତିଶ୍ରୁତି ଆମେ ଦେଇଛୁ। ସେପଟେ 24 ବର୍ଷ ଶାସନରେ ପର୍ଯ୍ୟଟନ ନାଁରେ ଠିକାଦାର ପୋଷାର ଚିତ୍ର। ଯାଜପୁରର କେବଳ 5 ବର୍ଷରେ 100 କୋଟି ଖର୍ଚ୍ଚ ହେଲେ ଫଳ ଶୂନ। ବୌଦ୍ଧ କୀର୍ତ୍ତିରାଜି ସୁରକ୍ଷା ଟଙ୍କାରେ ବିଳାସପୂର୍ଣ୍ଣ ବଙ୍ଗଳା, ପର୍ଯ୍ୟଟନ ଟଙ୍କାରେ ଠିକାଦାର ପୋଷା, କିଏ ଦେବ ଜବାବ? ଲଳିତଗିରି, ରତ୍ନଗିରି, ଉଦୟଗିରି, ପୁଷ୍ପଗିରି ଓ ଲାଙ୍ଗୁଡ଼ିର ବୌଦ୍ଧ କୀର୍ତ୍ତିରାଜି ଏବେ ସଙ୍କଟରେ। ଯାଜପୁରର ଏସବୁ ବୌଦ୍ଧ କୀର୍ତ୍ତିରାଜିର ବିକାଶ ପାଇଁ କେନ୍ଦ୍ର ସରକାର ଦେଇଥିଲେ କୋଟି କୋଟି ଟଙ୍କା, ହେଲେ ବିକାଶ ତ ଦୂରର କଥା, ଠିକାଦାର ପୋଷାରେ ଟଙ୍କା ବିନିଯୋଗ କଲେ ପୂର୍ବ ସରକାର। ବୌଦ୍ଧ କୀର୍ତ୍ତିରାଜି ବିକାଶ ନାଁରେ ଆସିଥିବା ଟଙ୍କାରେ ଲଳିତଗିରିରେ ତିଆରି ହେଲା ବିଳାସପୂର୍ଣ୍ଣ ବଙ୍ଗଳା, ବାଲିଚନ୍ଦ୍ରପୁରରେ ତିଆରି ହେଲା ପାନ୍ଥିକା, ଯାହା ଏବେ ଭାଙ୍ଗିରୁଜି ଭୂତକୋଠି ହେଲାଣି। ପୁଷ୍ପଗିରିରେ ହେଲା ବୌଦ୍ଧ ଭିକ୍ଷୁଙ୍କ ପାଇଁ ବିଦ୍ୟାଳୟ, ଯାହା ଏବେ ପରିତ୍ୟକ୍ତ। ବରାହ ମନ୍ଦିର ନିକଟରେ ହେଲା ସଂଗ୍ରହାଳୟ, ଯାହା ଆସୁନି କାମରେ। ଅନେକ ବୌଦ୍ଧ କ୍ଷେତ୍ର ଯାହା ଯେତିକି ଅଛି ସେଠି ତା'ର ରକ୍ଷଣାବେକ୍ଷଣ ଏବଂ ତା'ର ଉନ୍ନତିକରଣ, ପାଚେରୀ ନିର୍ମାଣ ଏବଂ ତା'ର ତାକୁ ଦୃଷ୍ଟିରେ ରଖିବା ପାଇଁ ଅନେକ ଆବଶ୍ୟକତା ରହିଛି, କିନ୍ତୁ ଯାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। କେବଳ ଗୋଟିଏ ନ୍ୟାୟରେ ହେଉଥିଲା, କିଛି କାମ କରିବା, କିଛି କର୍ମୀ ଆମର ବଞ୍ଚିବେ, କିଛି ଠିକାଦାର ବଞ୍ଚିବେ, କିଛି ସରକାରୀ ପଇସା ନିଜ ପକେଟକୁ ଆସିବ, ଏଇ ନ୍ୟାୟରେ ହିଁ ସବୁ ପ୍ରକଳ୍ପ, ପୂର୍ବ ସରକାର ସବୁ ପ୍ରକଳ୍ପ ଗୁଡ଼ିକ ହେଉଥିଲା। ତା'ର ଯଥାବିଧି ତଦନ୍ତ କରି ତାକୁ ସର୍ବସାଧାରଣ ବ୍ୟବହାର ନିମିତ୍ତ ବା ଯେଉଁ ଜାଗାରେ ଦୁର୍ନୀତି ହୋଇଛି ସେ ଦୁର୍ନୀତିରୁ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ପାଖରୁ ରିକଭରି କରାଯାଇ ସର୍ବସାଧାରଣ ବ୍ୟବହାର ନିମିତ୍ତ ପ୍ରକଳ୍ପର କାମରେ ଲଗାଯିବା ଦରକାର। ଯାଜପୁର ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ 2019-2023 ମଧ୍ୟରେ ଆସିଥିଲା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ହେଲେ ଟଙ୍କା ଖର୍ଚ୍ଚ ହେଲା କୁସୁମା ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଟନରେ 6,69,00,000। ଯାଜପୁର ସହରରେ ବରାହ ଦ୍ୱୀପରେ ଶିବା ପ୍ରକଳ୍ପରେ 11 କୋଟି, କଣ୍ଟି ଗଢ଼ିଆର ଦ୍ୱିତୀୟ କୁସୁମା ପୋଖରୀ ନିର୍ମାଣରେ 3 କୋଟି, ସଂଗ୍ରହାଳୟରେ 9 କୋଟି ଖର୍ଚ୍ଚ ହୋଇଛି, ରତ୍ନଗିରି ଭିତ୍ତିଭୂମି ବିକାଶ ନାଁରେ 4,57,00,000, ଉଦୟଗିରିରେ 1,75,00,000, ଲାଙ୍ଗୁଡ଼ିରେ 2,62,00,000, ବରାହ ପାର୍କ ନାଁରେ 1 କୋଟି ଖର୍ଚ୍ଚ ହୋଇଛି। ଏହା ବାଦ ଲଳିତଗିରି ନିକଟରେ ପାନ୍ଥ ନିବାସ ନିର୍ମାଣରେ ବି 20,00,000,000 ଖର୍ଚ୍ଚ କରିଛନ୍ତି ପୂର୍ବ ସରକାର, ହେଲେ ଅଭିଯୋଗ କେବଳ ଠିକାଦାର ପୋଷାରେ ଲାଗିଛି ପର୍ଯ୍ୟଟନ ବିକାଶ ପାଇଁ ଆସିଥିବା ଟଙ୍କା। କୌଣସି ପ୍ରକଳ୍ପ ଦେଖନ୍ତୁ, ଆପଣଙ୍କର ମ୍ୟୁଜିୟମ ଦେଖନ୍ତୁ, କୁସୁମାର ଦେଖନ୍ତୁ, କୁସୁମାରେ ଯେଉଁ ହେଇଛି ସବୁ ଜିନିଷ ସେଗୁଡ଼ା ଦେଖନ୍ତୁ, ଯେତେ ପ୍ରକାର ଏଠି ପ୍ରକଳ୍ପ ହେଇଛି ସବୁଗୁଡ଼ାକ ଗୋଟେ ଅଳ୍ପ ଅଳ୍ପ ହେଇକିରି ସବୁ ଅଧା ପାନ୍ତରିଆ ହେଇକି ପଡ଼ି ରହିଛି ଏବଂ ସେଗୁଡ଼ିକ କୌଣସି ଗୋଟିଏ ହେଲେ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ତେଣୁ ଯେତେ ଟଙ୍କା ସବୁ ଆସିଛି ବର୍ତ୍ତମାନ ଆମର ଯାଜପୁରକୁ, ମୋର କହିବା କଥା ହେଲା ସେ ଟଙ୍କା ସବୁ କେଉଁଥିରେ ବିନିଯୋଗ ହେଲା, କେତେ ଟଙ୍କା ଆଣିଥିଲେ ସେ ଟଙ୍କା କେଉଁଥିରେ ବିନିଯୋଗ ହେଲା, ତେଣୁ ଏହାର ପୁନର୍ବିଚାର କରାଯାଉ। ଯାଜପୁରରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୀର୍ଘ 5 ବର୍ଷରେ ଖର୍ଚ୍ଚ ମଧ୍ୟ ସରିଛି, ହେଲେ ବର୍ତ୍ତମାନ ଯାଏଁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନି। ତେବେ ଏସବୁ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେଉଛି, କେବେ ଯାଜପୁରରେ ପର୍ଯ୍ୟଟନର ବିକାଶ ହେଉଛି, ତାକୁ ହିଁ ଅପେକ୍ଷା। ଯାଜପୁର କେବଳ ଭାତ ହାଣ୍ଡିରୁ ଗୋଟିଏ, ସାରା ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ରହିଛି ଅପାର ସମ୍ଭାବନା। 358 ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା, ହେଲେ ଆନ୍ତରିକତାର ଅଭାବରୁ ଏଥିରୁ ଅନେକ ପର୍ଯ୍ୟଟନ ସ୍ଥଳ ଆଜି ଅବହେଳିତ। ଚାନ୍ଦିପୁର ବିଚ୍ ଏଇ ଯେଉଁ ରାସ୍ତା ତିଆରି ହୋଇଥିଲା, ସେ ବି ଏ ଯେଉଁ ବିଚ୍ରେ ଯେଉଁ ବନ୍ଧ ଗୋଟେ ତିଆରି ହୋଇଥିଲା, ସିଏ ପଥର ବନ୍ଧ ଯେଉଁ, ସିଏ ବି କ'ଣ ଅବସ୍ଥା ହେଲା ଆପଣମାନେ ଦେଖିଥିବେ। ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ଗୋଟିଏ ଭଲ ସମ୍ଭାବନା ଅଛି ଏବଂ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ, ସେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, କିନ୍ତୁ ସେ ପାଇଁ କୌଣସି ବିଶେଷ ଯୋଜନା କୌଣସି ସରକାର କଲେ ନାହିଁ। ତେଣୁ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଁ ଆଶା, ସାରା ଓଡ଼ିଶାବାସୀ ଆଶା ରଖିଛନ୍ତି, ମୁଁ ବି ଆଶା ରଖିଛି ଯେ ଯେଉଁ BJP ସରକାର ନିଶ୍ଚିତ ଭାବରେ କିଛି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କିଛି କରିବ। ମୋହନ ସରକାରଙ୍କର ଏହି 100 ଦିନ କାର୍ଯ୍ୟଧାରା ଲୋକଙ୍କ ମନରେ ଆଶାର ସଞ୍ଚାର ସୃଷ୍ଟି କରିପାରିଛି। ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ହେଉ କି ଉଦୟପୁର ଡଗରା ଦୁବଲାଗଡ଼ି ବେଳାଭୂମି,
ଏସବୁର ବିକାଶ ପାଇଁ ସତେ ଯେମିତି ଆନ୍ତରିକତା ନଥିଲା 24 ବର୍ଷର ସରକାରର, ସେହିପରି ଇଞ୍ଜୁଡ଼ି ଲବଣ ସତ୍ୟାଗ୍ରହର ସ୍ମୃତିସ୍ତମ୍ଭ, ରେମୁଣାର କ୍ଷୀରଚୋରା ମନ୍ଦିରର ବିକାଶ ପାଇଁ ବି ପାଦ ବଢ଼ାଇ ନାହାନ୍ତି ପୂର୍ବ ସରକାର। ବୃନ୍ଦାବନ ପ୍ୟାଲେସ୍ ଅଛି, ସେଇଟାକୁ ବୃନ୍ଦାବନ ପ୍ୟାଲେସ୍ ନୁହଁ, ସେଇଟା ତାକୁ ପ୍ରକୃତ ଆକ୍ଷରିକ ଶବ୍ଦ ହେଉଛି ବସନ୍ତ ନିବାସ, ବିଏନ୍ ପ୍ୟାଲେସ୍। ବସନ୍ତ ନିବାସ ଆମର ଆମ ଅଞ୍ଚଳରେ ବା ଗଜପତି ଅଞ୍ଚଳର ଏକ ପ୍ରମୁଖ ଗୋଟିଏ ଅଟ୍ଟାଳିକା। ପ୍ରଶାସନକୁ ମୁଁ ନିବେଦନ କରିବି ଯେ ସେମାନେ ଯଦି ଏହାର ରକ୍ଷଣାବେକ୍ଷଣ ପାଇଁ ଯଦି ସେମାନେ ସେ ଚେଷ୍ଟା କରିବେ, ତାହେଲେ ଆମର ଅତୀତର ଗୌରବ, ଅତୀତର କଳା ଭାସ୍କର୍ଯ୍ୟ ନିଶ୍ଚିତ ଆମେ ସୁରକ୍ଷିତ ରଖିପାରିବୁ। ସକାଳର ସୂର୍ଯ୍ୟ କିରଣର ଯେଉଁ ଲାଲ ଟହ ଟହ ଆଭା ଯଦି ପଡ଼େ, ତାହେଲେ ଏହି ଶଙ୍ଖମର୍ମର, ଏ ବସନ୍ତ ନିବାସର ସୌନ୍ଦର୍ଯ୍ୟ କେତେ ପରିମାଣରେ ବୃଦ୍ଧି ହେବ ତାହା ଜଣେ ଦର୍ଶକ ହିଁ କହିପାରିବ। ତେଣୁ ଏହାର ରକ୍ଷଣାବେକ୍ଷଣ କରାଯାଉ ଏବଂ ପାଳାଖେଣ୍ଡି ପ୍ରତି ମାନେ ପ୍ରପର ମାନେ ଆମକୁ ନ୍ୟାୟ ଦିଆଯାଉ। ନିଜ ପରିଚୟ ଏବେ ଖୋଜୁଛି ବୃନ୍ଦାବନ ପ୍ୟାଲେସ୍, କାରଣ ଧୀରେ ଧୀରେ ଏହା ନଷ୍ଟ ହେବା ସହ କାନ୍ଥ ସାରା ଶିଉଳି, ବିଭିନ୍ନ ଗଛ ମଧ୍ୟ ବିଲ୍ଡିଂରେ ଉଠିଗଲାଣି। ଆଉ ଏ ପ୍ୟାଲେସ୍କୁ ନିର୍ମାଣ କରାଯାଇଥିଲା ବସନ୍ତ ନିବାସ, ଖରାଦିନେ ଗ୍ରୀଷ୍ମ ତାତିରୁ ରକ୍ଷା ପାଇଁ ମହାରାଜା ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କୁ ଦିଆଯାଇଥିଲା ପ୍ୟାଲେସ୍, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ନିଜ ପରିଚୟ ଖୋଜୁଛି ବୃନ୍ଦାବନ ପ୍ୟାଲେସ୍। ପାରଳାଖେମୁଣ୍ଡିରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମ୍ଳାନ କୀର୍ତ୍ତି ବୃନ୍ଦାବନ ପ୍ୟାଲେସ୍ ବା ବସନ୍ତ ନିବାସ ଏବେ ଜରାଜୀର୍ଣ୍ଣ। ପର୍ଯ୍ୟଟନ ବିଭାଗ ଏହାର ବିକାଶ ପାଇଁ ଦାୟିତ୍ୱ ନେଇ ଭୁଲି ଯାଇଛନ୍ତି। ଜିଲ୍ଲାରେ ଥିବା 17 ପର୍ଯ୍ୟଟନସ୍ଥଳୀରୁ 9 ପ୍ରାକୃତିକ ଜଳପ୍ରପାତ ଏବେ ବି ଲୋକଙ୍କ ନଜର ଆଢ଼ୁଆଳରେ ଅଛି। ବଦଳିଛି ସରକାର, ଏବେ ପ୍ରଶ୍ନ, ବଦଳିବ କି ଓଡ଼ିଶା ପର୍ଯ୍ୟଟନସ୍ଥଳୀର ଚିତ୍ର? ପାରଳାଖେମୁଣ୍ଡିରୁ ଜିତେନ୍ଦ୍ର ବାରିକ, ବାଲେଶ୍ୱରରୁ ଅଭିଜିତ ଦାସଙ୍କ ସହ, ଧର୍ମଶାଳାରୁ ଆନନ୍ଦ ମହାରଣା ଓ ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।